ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହର୍ ଘର୍ ତିରଙ୍ଗା ଅଭିଯାନକୁ ନିଆରା ଢଙ୍ଗରେ ପାଳିଛି ଦକ୍ଷତା ବିକାଶ ଅନୁଷ୍ଠାନ। ଏହି ଅନୁଷ୍ଠାନ ଦକ୍ଷତା ବିକାଶ କରିବା ସହିତ ସମାଜ ପ୍ରତି ଥିବା ଦାୟିତ୍ୱ ବି ସମ୍ପନ୍ନ କରୁଛି। ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଏସ୍ଡିଆଇ ଅନୁଷ୍ଠାନ ଓ ରେଡ୍କ୍ରସ୍ ସହଯୋଗରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ଏଥିରେ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଛାତ୍ରଛାତ୍ରୀ ଓ ଶିକ୍ଷକ ଏହି ଶିବିରରେ ଭାଗ ନେଇ ରକ୍ତଦାନ କରିଛନ୍ତି। ଭାରତ ସରକାରଙ୍କ ପେଟ୍ରୋଲିୟମ ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପରିଚାଳିତ ଦେଶର ଆଗଧାଡ଼ିର ଦକ୍ଷତା ବିକାଶ ସଂସ୍ଥାନ ହେଉଛି ଏସ୍ଡିଆଇ। ଜଟଣୀଠାରେ ଥିବା ଏହି ଜାତୀୟ ସ୍ତରର ଦକ୍ଷତା ବିକାଶ ଅନୁଷ୍ଠାନ ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ବିକଶିତ ଓଡ଼ିଶା ଦିଗରେ ରଖାଯାଇଥିବା ସଶକ୍ତ ମୂଳଦୁଆ। ଭଲ ଫିଲ୍ ହେଉଛି କି ଯେ ଆମେ ବି କିଛି କରିପାରୁଛୁ ସମାଜ ପାଇଁ। ଯେଉଁମାନଙ୍କୁ ବ୍ଲଡ୍ ଦରକାର ହେବ ଆମ ବ୍ଲଡ୍ ତାଙ୍କୁ ଲାଗିପାରିବ। ଆଣ୍ଡ ଆମ ଇନଷ୍ଟିଚ୍ୟୁଟ୍ ବି ବହୁତ ଆମକୁ ମୋଟିଭେଟ୍ କରିଛି ଏ ଜିନିଷ କରିବା ପାଇଁ। ଆମେ ବି ବହୁତ ଇନଷ୍ଟିଚ୍ୟୁଟ୍ର ବି ସାହାଯ୍ୟ ଅଛି ସମାଜ ପ୍ରତି ସେବା କରିବା ପାଇଁ। ମୁଁ ବହୁତ ଖୁସି ଅଛି, କିଛିଟା ବି ସାହାଯ୍ୟ କରିଛି, ଯେଉଁଟାକି ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଛୋଟ ସାହାଯ୍ୟ କିଛି ଅନ୍ୟ କାହାକୁ ଉପକାରରେ ସାହାଯ୍ୟ ଆସିବ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଇ ମହତ କାମ ଯେଉଁ ଆମର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍, ଆମେ ଚେଷ୍ଟା କରୁଛୁ ଯେମିତି ଆମେ ଦକ୍ଷତାର ଅଛୁ ଆମେ ସମାଜ ସେବାରେ ବି ସେହିଭଳି ଯୋଗଦାନ କରିବାକୁ ଚେଷ୍ଟା କରୁଛୁ। ଆଉ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ଏବଂ ହର୍ ଘର୍ ତିରଙ୍ଗାର ପାଇଁ ଆମର ପିଲାମାନଙ୍କୁ କେମିତି ସମାଜ ସେବାରେ ପାଠପଢ଼ା ସହିତ ଦକ୍ଷତାର ଅଭିବୃଦ୍ଧି ସହିତ କେମିତି ସମାଜ ସେବାରେ ସେମିତି ଆଗକୁ ବଢ଼ିବେ ସେଇଟାକୁ ଆମେ ପ୍ରଚେଷ୍ଟା କରୁଛୁ। ଆଉ ଆମେ ଚେଷ୍ଟା କରୁଛୁ ଦକ୍ଷତା ସହିତ ପିଲାମାନେ ଏଠି ସମାଜ ସେବା ପାଇଁ ନିଜକୁ ଉପକୃତ କରନ୍ତୁ। ଗୋଟିଏ କଥାରେ ଅଛି, ସମୟ କା ହର୍ କ୍ଷଣ ଅର୍ ରକ୍ତ କା ହର୍ କ୍ଷଣ ଅମୂଲ୍ୟ ଅର୍ ଅତୁଲନୀୟ ହୋତା ହେଲ୍ ଅଲ୍ ଦ ପାର୍ଟିସିପେଟିଙ୍ଗ ଅଏଲ୍ କମ୍ପାନୀଜ୍ ହାଭ୍ ପୁଟ୍ ଦେୟାର୍ ମନି ଟୁ ଏଷ୍ଟାବ୍ଲିଶ୍ ଦିସ୍ ପର୍ଟିକୁଲାର ଇନଷ୍ଟିଚ୍ୟୁଟ୍ ଇନ୍ ଏ ସ୍ପ୍ରଲିଂ କ୍ୟାମ୍ପସ୍ ସ୍ପ୍ରେଡ୍ ଆକ୍ରସ୍ ଅନ୍ ଏ 47 ଏକର୍ସ ଅଫ୍ ଲ୍ୟାଣ୍ଡ ଆଣ୍ଡ ଦ ମେଜର୍ ଷ୍ଟେକ୍ ହୋଲ୍ଡର୍ ଅର୍ ଦ ଆଙ୍କର ଷ୍ଟେକ୍ ହୋଲ୍ଡର୍ ଇଜ୍ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼। ସୋ ଦିସ୍ ଫଣ୍ଡିଙ୍ଗ ହାଜ୍ ହ୍ୟାପନ୍ ଫ୍ରମ୍ ଦ CSR ଫଣ୍ଡ ଅଫ୍ ଅଲ୍ ଦିଜ୍ ଅଏଲ୍ କମ୍ପାନୀଜ୍ ଆଣ୍ଡ ନାଓ ଇଣ୍ଡିଆନ୍ ଅଏଲ୍ ଇଜ୍ ଆଙ୍କରିଂ ଦିସ୍ ପର୍ଟିକୁଲାର ଇନିସିଏଟିଭ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।